ଓଂ ନମସ୍ୱା ପ୍ରଡ଼କ୍ସନ୍ ଏଲ୍ଆର୍ ମ୍ୟୁଜିକ୍ ପ୍ରେଜେଣ୍ଟରେ ଏ ଗୀତକେ ଗାଇଛନ୍ ଲକ୍ଷ୍ମଣ, ଲେଖିଛନ୍ ଆଉ ସଙ୍ଗୀତ ଦେଇଛନ୍ ମୋର୍ ଦାଦା ତେଜରାଜ ନାଗ। ଏ ଗୀତଟା ରେକର୍ଡ଼ିଂ ହେଇଛେ MS ଷ୍ଟୁଡ଼ିଓ ଡୁଙ୍ଗରିପାଲିରେ। ଏ ଗୀତକେ ରେକର୍ଡ଼ିଂ କରିଛନ୍ ମିଷ୍ଟର ଶୁଭୁ ଦାଦା। ନମସ୍କାର।
सभे माग करो छन मना धरे रे गो तोर कोले मते मागो लाड़ा गले धरे रे गो तोर कोले मते मागो लाड़ा गले भाले दे